ରାଜ୍ୟ ସରକାରଙ୍କ ତରଫରୁ ଅଧିକୃତ ଅଞ୍ଚଳରେ ବାସ କରୁଥିବା ଦଳିତ ଓ ଆଦିବାସୀମାନଙ୍କ ଯିବା ଆସିବା କରିବା ପାଇଁ ରାସ୍ତା ଓ ପୋଲ ନିର୍ମାଣ କରାଯିବା କଥା। କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଝାମୁଣ୍ଡିଆ ଗ୍ରାମ ପଞ୍ଚାୟତର କୁମ୍ଭୀର ଖଣିଠାରେ ନିର୍ମାଣ କରାଯାଉଥିବା ବିଜୁ ସେତୁଟି ନିର୍ମାଣ କରାଯାଉଥିଲେ ମଧ୍ୟ ବିଳମ୍ବ ହେଉଛି। ଠିକାଦାର ସଠିକ୍ ଭାବରେ କାମ ନକରି ସେତୁ ନିର୍ମାଣ ବନ୍ଦ ରଖିଛନ୍ତି। ସେତୁ କାର୍ଯ୍ୟ ନିର୍ମାଣ ଶେଷ ହେବାକୁ ଆଉ 2 ମାସ ଅବଧି ରହିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହେବ ନାହିଁ ବୋଲି ଆଶା କରାଯାଉଛି। ଏହି ସେତୁ ଉପରେ କୁମ୍ଭୀର ଖଣି, ଧୋବା ବୁରେଇ, ରାଜିଙ୍ଗି, ମୋହନାପଦା, ମହକଣ, ଭଗମୁଣ୍ଡା ଲୋକମାନେ ନିର୍ଭର କରି ଚଳନ୍ତି। ବର୍ତ୍ତମାନ ମୃତଙ୍ଗ ନଦୀରେ ପାଣି ରହିଥିବାରୁ ମେଡ଼ିକାଲ ଠାରୁ ଆରମ୍ଭ କରି ବଜାରକୁ ଆସିପାରୁନାହାନ୍ତି ଲୋକମାନେ। ଦମକଳ ସହିତ ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ସେତୁ ନିର୍ମାଣ କରାଯାଉଥିବା ସ୍ଥାନରେ ମଧ୍ୟ କୌଣସି ସରକାରୀ କର୍ମଚାରୀଙ୍କୁ ଦେଖିବାକୁ ମିଳୁନାହିଁ। ତୁରନ୍ତ ସେତୁ କାର୍ଯ୍ୟ ନିର୍ମାଣ କରିବାକୁ ଜିଲ୍ଲାପାଳ ମହୋଦୟଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।